କେନ୍ଦ୍ର ଦେଲା ମାତ୍ର ରାଜ୍ୟ କଲାନି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଅଧାରେ ଅଟକୁଛି ବିକାଶ। ଉପାନ୍ତ ଅଞ୍ଚଳ କଳାହାଣ୍ଡିରେ ଖାଇଗଲେ ରାସ୍ତା ଟଙ୍କା, ନିର୍ମାଣର ସାତ ଦିନ ନ ପୂରୁଣୁ ରାସ୍ତାରୁ ଉଠିଲା ପିଚୁ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପଦାରେ ପଡ଼ିଲା କୋଟି କୋଟି ଟଙ୍କାର ଦୁର୍ନୀତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ମେଦିନପୁରରୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସିଥିବା ବେଳେ ନିମ୍ନମାନର କାମ କରି ଠିକାଦାର ଛୁ। ଭବାନୀପାଟଣା ବ୍ଲକ ମେଦିନପୁରରୁ କୁସୁମଶିଳା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପାଞ୍ଚ କିଲୋମିଟର ରାସ୍ତା ନିର୍ମାଣ ପାଇଁ ଏକ କୋଟି ତେୟାଅଶୀ ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ମାତ୍ର ରାସ୍ତା ପିଚୁ ହେବାର ମାସେ ନ ପୂରୁଣୁ ରାସ୍ତାରୁ ଉଠିଲା ପିଚୁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା, ମେଦିନୀପୁର ଆମର ପିଡବ୍ଲୁ ମେନ୍ ଛକରୁ ପୁରା କୁସୁମଶିଳା ପର୍ଯ୍ୟନ୍ତ ରାସ୍ତା କାମ ହେଇଥିଲା। ଆଉ ଏ ରାସ୍ତା କାମ ଯେନ୍ଟା ହେଇଛି, ପିଚୁ ତ ଖଣ୍ଡେ ପୁରା ହେଲା, ଯେନ୍ଟା ବି କଂକ୍ରିଟ ରାସ୍ତା ହେଇଛି ଆଜ୍ଞା, ସେଟା ବି ଅଧରବା ହେଇଗଲାନା, ବର୍ତ୍ତମାନ ସବୁ ବାହାରିଗଲାନା। ଯାହାଫଳରେ ଦେଖିଛି ବେଶ ସେ ଜାଗାରେ ଠିଆ ହେଲା ପରେ ଜାଣିପାରିବେ ଯେ କାଣା ହେଇଛି କାଣା ନାହିଁ, ଆମେ ତ ନେଇ କହିପାରୁ। ଆର୍ ପିଚୁ ତ ଆଜ୍ଞା 15 ଦିନ ବି ନାଇଁ ଯାଇ, ଆଉ ସେଥିରେ ତ ଯେନ୍ଟା ଆଗରୁ ଅସୁବିଧା ଥିଲା ସେ ଅସୁବିଧା କା ଭୋଗବାକୁ ପଡ଼ୁଛି ଆମେ। କିଛି ଦିନ ତଳେ ଧର୍ମଗଡ଼ ଉପଖଣ୍ଡର ସାନକେନ୍ଦୁଗୁଡ଼ା ଠାରୁ ଜୟନ୍ତପୁରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତା ପାଇଁ 4 କୋଟି ବ୍ୟୟ ଅଟକଳ ରହିଥିଲା, ମାତ୍ର ରାସ୍ତା ନିର୍ମାଣର ମାସେ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଥିଲା। ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯିବା ସହ ପୁନଃ ରାସ୍ତା ନିର୍ମାଣ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର କିଛି ଦିନ ନ ବିତୁଣୁ ଅଞ୍ଚଳରେ ପୁଣି ଏକ ମହା ଦୁର୍ନୀତି ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅଫିସର ମାନେ ଯେଉଁମାନେ ବି ଏ କାମର ତଦାରଖ କରନ୍ତି, ସେଇଠି ରେସ୍ପନ୍ସିବିଲିଟି ଫିକ୍ସ ଅଛି। ଜେଇର ଅଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ଏବଂ ଠିକାଦାର ଅଛି। ଯେଉଁମାନେ ବି କାମ ଖରାପ କରିବେ ଏମାନଙ୍କର କିଏ ଜେଇ 25%, ଆସିଷ୍ଟାଣ୍ଟ ଇଞ୍ଜିନିୟର 25%, ଏକ୍ଜିକ୍ୟୁଟିଭ 50%, ଏ ରକମରେ ଭାଗ କରାହେଉଛି। ରେସିଓ ମୁଁ ଠିକ୍ ଢଙ୍ଗରେ କହିପାରୁନି। ଯେଉଁମାନେ ବି ଏ କାମ ଖରାପ କରିବେ ସେମାନଙ୍କୁ ଏତେ ପରିମାଣର ଭରପାଇ ଦେବାର ବ୍ୟବସ୍ଥା ଅଛି। ତେଣୁ ଯେଉଁ ଠିକାଦାର କାମ ଖରାପ କରିଛନ୍ତି, ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ଯେଉଁ ଅଫିସରମାନେ ଏହାର ତଦାରଖ କରୁଥିଲେ, ଦାୟିତ୍ୱରେ ଥିଲେ, ସେମାନେ କାହିଁକି ଠିକ୍ କଲେନି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ରାସ୍ତା ନିର୍ମାଣରେ ମହା ଘୋଟାଲା, ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ରାଜ୍ୟରେ ପଙ୍ଗୁ ପାଲଟିଛି ଯୋଜନା, ଅପାରଗତା ଯୋଗୁଁ ରାଜ୍ୟରେ କେନ୍ଦ୍ରୀୟ ଯୋଜନାରେ ମହାଦୁର୍ନୀତି। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।